ପଶ୍ଚିମାଞ୍ଚଳ ଟିଭି ଖାସ ଖବରକେ ନେଇକରି ମୁଇଁ ଆରତୀ ବରଗଡ଼ରୁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦ ବିରୋଧରେ ଲଢ଼େଇ ସମୟତେ ମିଳିବା ଫ୍ରାନ୍ସର ସହଯୋଗ। ହାଓଡ଼ା ଷ୍ଟେସନରୁ ପହଞ୍ଚିଲେ ହିମେଶ ରେଶମିଆଙ୍କ ପାଖେ, ରାନୁମଣ୍ଡଲ ଗାଇଲେ ତେରି ମେରି କାହାଣୀ, ସୋସିଆଲ ମିଡ଼ିଆନେ ହେଲା ଯେତେ ତେତେ ଭାଇରାଲ। ଆଇବା 2 ତାରିଖରୁ ବିଜେଡି ମୂଲ କରିବେ ସଦସ୍ୟତା ଅଭିଯାନ, ତଦାରଖ ଲାଗି ସଂଗଠନ କଡ଼ାକଡ଼ି। ଶକ୍ତି ବିଭାଗକେ ନେଇକରି ରାଜ୍ୟ ସରକାର ନେଇଥିବାର ଗୋଟିଏ ନିଷ୍ପତ୍ତି, ଯେଉଁଟାକି ସମ୍ବଲପୁରରେ ପ୍ରିପେଡ୍ ଇଲେକ୍ଟ୍ରିକାଲ ସ୍ମାର୍ଟ ମିଟର ପାଇଲଟ ପ୍ରୋଜେକ୍ଟକେ ବିଜେପି କରିଛେ ବିରୋଧ। ବିଜେପିର ବଡ଼ ପ୍ରତିନିଧି ଦଳ ଯେଉଁଟାକି ଯାଇଛନ୍ ଚୀନ ଗସ୍ତତି, ତାଙ୍କର ସାଙ୍ଗେ ସାମିଲ ହେଲେ ସାଂସଦ ସୁରେଶ ପୂଜାରୀ। ଆସବାର ଗୁରୁ ଦିବସ ଦିନ କୋରାପୁଟ ଖଟୁଲଗୁଡ଼ା ୟୁପି ସ୍କୁଲ ଶିକ୍ଷକ ପବିତ୍ର ମୋହନ ପାଇବେ ଜାତୀୟ ସ୍ତର ଦକ୍ଷ ଶିକ୍ଷକ ପୁରସ୍କାର, ଓଡ଼ିଶାର ଗୋଟିଏ ମାତ୍ର ଦକ୍ଷ ଶିକ୍ଷକ ଭାବେ ମନୋନୀତ ହେଉଛନ୍। ବିପଦନେ ପଡ଼ିଲା ଦେଶର ଅର୍ଥବ୍ୟବସ୍ଥା, ଅର୍ଥବ୍ୟବସ୍ଥାକେ ଆଗ୍କେ ନେବାର ଲାଗି ପୁଞ୍ଜି ନିବେଶ ଉପରେ ଜହ ନଜର ପକାବାରକେ ପଡ଼ବା ବୋଲି କହିଲେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର। ବରଗଡ଼ ଖେଦାପାଲିନୁ ଜିଲ୍ଲା ନୂଆ ବଡ଼ ଡାକ୍ତରଖାନାରେ ମୂଲ ହେଲା ଡାୟାଲିସିସ୍। ଝାରସୁଗୁଡ଼ା ଏଲାଏନ୍ସ ସେବା ଲାଗି ଦେଖାଯାଇଛି ଯେତେ ତେତେ ଅସୁବିଧା। ଉତ୍ତର ପଶ୍ଚିମ ବଙ୍ଗୋପସାଗରନେ ଲାଗିଛେ ଲଘୁଚାପ, ସେଥିର୍ଲାଗି 11 ଜିଲ୍ଲାକେ ସତର୍କ ଘଣ୍ଟି। ରାୟଗଡ଼ା ବିଷମକଟକନେ ଦେଖାଗଲା ମାଓବାଦୀଙ୍କର ପୋଷ୍ଟର। ବଲାଙ୍ଗୀର ରେଲୱେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ନେ 8 କାଲି 12 ମାସେ ଜମା ହେଉଛେ ପାନ, ଲୋକ ଗଲା ଆଇଲା ବେଲେ ଯେତେ ତେତେ ଅସୁବିଧା ହେଉଛେ ବୋଲି ସୂଚନା ମିଳିଛେ। ଓଡ଼ିଶା ଲାଗି ନୂଆ ଖବର, ଏଥର ରେଲ ଟିକେଟ୍ ମିଳିବା ଓଡ଼ିଆ ଭାଷା ଥି। ଆଜିର ଖାସ ଖବର ତି ଏତ୍କି, ଜୁହାର।